ଭଲ ସମୟ ଆସିବା ପୂର୍ବରୁ ଭଗବାନ ଦିଅନ୍ତି ଏହି 8ଟି ସଂକେତ। ଥରେ ନିଶ୍ଚୟ ଦେଖନ୍ତୁ। ମଣିଷ ଜୀବନରେ ଦୁଇଟି ଜିନିଷ ସତ୍ୟ ଅଟେ। ଗୋଟିଏ ହେଉଛି ଜନ୍ମ ଆଉ ଗୋଟିଏ ହେଉଛି ମୃତ୍ୟୁ। ମଣିଷ ଜୀବନରେ କୌଣସି ଗ୍ୟାରେଣ୍ଟି ନଥାଏ, କିନ୍ତୁ ମୃତ୍ୟୁ ନିଶ୍ଚିତ। ମୃତ୍ୟୁ ଯେତେବେଳେ ଓ କେଉଁ ରୂପରେ ଆସେ ତାହା କେହି ମଧ୍ୟ କହିପାରିବେ ନାହିଁ। ତେବେ ଆମେ ଜୀବନରେ ବହୁତ ଶୁଭ ଅଶୁଭ କାର୍ଯ୍ୟ ସବୁ ହୋଇଥାଏ। ତେବେ ସେହି ଘଟଣା ଗୁଡ଼ିକୁ ଆମ ଜୀବନରେ ଆସିବ ବୋଲି ଆମେ ପୂର୍ବରୁ କିପରି ଜାଣିବା? ଏହି ପ୍ରଶ୍ନକୁ ଯେତେବେଳେ ନାରଦ ନିଜର ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ଭଗବାନ ଉତ୍ତର ଦେଲେ, ମୁଁ ଯେତେବେଳେ ମଣିଷ ଜୀବନରେ କିଛି ଭଲ ବା ଖରାପ ହେବାର ଥାଏ, ଏହାର ଆଗକୁ କିଛି ସଂକେତ ଦେଇଥାଏ। ଏହି ସଂକେତ କୌଣସି ଜିନିଷ, କୌଣସି ପଶୁ ପକ୍ଷୀ ବା କୌଣସି ଭକ୍ତ ମାଧ୍ୟମରୁ ଦେଇଥାଏ। ତେବେ ସେହି ଭଲ କିଛି ସଂକେତ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ, ଯାହା ମିଳିବା ଦ୍ୱାରା ଆପଣଙ୍କ ଜାଣିବେ ଯେ ଆପଣଙ୍କ ଜୀବନରେ ଶୁଭ ବା ଅଶୁଭ ହେବାକୁ ଯାଉଛି। ଯଦି ଆପଣଙ୍କ ଘରକୁ କୌଣସି ଗାଈ ଖାଦ୍ୟ ଖାଇ ଆସେ, ଯଦି କୌଣସି ଚଢ଼େଇ ସେଠାରେ ବସା ବାନ୍ଧିଥାଏ ବା ମାଙ୍କଡ଼ ଯଦି ଆପଣଙ୍କ ଘରକୁ କୌଣସି ଜିନିଷ ନେଇଥାଏ, ତେବେ ଏହା ଦର୍ଶାଯାଏ କି ଆପଣ ନିଜକୁ କୌଣସି ଉଚ୍ଚ ପଦବୀରେ ରଖିବା ପାଇଁ ଯୋଗ୍ୟ ବନାଇଛନ୍ତି। ଛୋଟ ପିଲାଙ୍କ ଭିତରେ ଭଗବାନ ବାସ କରନ୍ତି। ତେବେ କୌଣସି ଛୁଆ ଯଦି ଆପଣଙ୍କୁ ଅନେଇ ହସିଥାଏ ବା ଆପଣଙ୍କ ଘରେ ଆସି ଖୁସିରେ ଖେଳିଥାଏ, ତେବେ ଏହା ବହୁତ ଶୁଭ ଅଟେ। ଆପଣଙ୍କ ଜୀବନରେ କୌଣସି ନୂଆ ସମ୍ପର୍କ ଯୋଡ଼ି ହେବାର ସୂଚନା ଦେଇଥାଏ। ଯଦି ଆପଣ କୌଣସି ଶୁଭ କାର୍ଯ୍ୟରେ ବାହାରିବା ବେଳେ ବାଟରେ ଆପଣ ଗୋମାତାଙ୍କୁ ଦେଖିବା, କୌଣସି ସାଧୁ ସନ୍ଥଙ୍କୁ ଦେଖିଛନ୍ତି, ତେବେ ଏହା ଶୁଭ ଅଟେ। ଆପଣ ଯେଉଁ କାର୍ଯ୍ୟରେ ଯାଉଥିବେ ସେଥିରେ ସଫଳତା ପାଇବେ। ଯଦି କୌଣସି ପୂର୍ଣ୍ଣ ଜଳର ପାତ୍ର ବା ପୂର୍ଣ୍ଣ ଜଳର କ୍ଷୀରର ପାତ୍ର କାହା ଦ୍ୱାରା ଆପଣଙ୍କୁ ମିଳିଥାଏ, କୌଣସି ମିଠା ଦ୍ରବ୍ୟ ଯଦି ସନ୍ଧ୍ୟା ସମୟରେ ଆପଣଙ୍କୁ ମିଳିଥାଏ, ତେବେ ଆପଣଙ୍କ ଜୀବନରେ ଶୁଭ ସମୟ ଆରମ୍ଭ ହେବାର ସଂକେତ ଦେଇଥାଏ। ଘରକୁ ପ୍ରିୟ ଅତିଥିଙ୍କ ଆଗମନ ହେବା ଦ୍ୱାରା ଘରର ସ୍ୱର୍ଣ୍ଣ ଓ ରୌପ୍ୟର ଆଗମନ ହୋଇଥାଏ। ମହିଳାଙ୍କ ବାମ ଅଙ୍ଗ ବା ପୁରୁଷଙ୍କ ଡାହାଣ ଅଙ୍ଗ ଡେଇଁଥାଏ, ତେବେ ଏହା ଶୁଭ ହୋଇଥାଏ। ଯଦି ଆପଣ କ୍ରୋଧରୁ ଦୂରରୁ ରହି ମନ ପ୍ରସନ୍ନ ରହିଥାନ୍ତି, ତେବେ ଆପଣଙ୍କ ଜୀବନରେ କୌଣସି ଶୁଭ କାର୍ଯ୍ୟ ହୋଇଥାଏ।